जय जगन्नाथ। देखନ୍ତୁ ଆମ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂର୍ବର ପରମ୍ପରା ଧରି ମା ପିତାବଳୀ କେମିତି ଧୁମଧାମରେ ପାଳନ କରୁଛନ୍ତି। ଦେଖନ୍ତୁ ଆଗରୁ କିଭଳି ପ୍ରକାରରେ ପୂଜା ଅର୍ଚ୍ଚନା କରୁଥିଲେ ସେଭଳି ନିୟମରେ ପୂଜା ଅର୍ଚ୍ଚନା କରୁଛନ୍ତି। खानु बोले बुढिया होइन आई मोबाइल तँ नहीं मोबाइल तँ जाइए आड़े दे आगो का बोला आने की बेतो टिके रहे दरकार
gito lagi kelantin lagi kena. ହଁ ଲାଗିଥାନ୍ତୁ ସବୁ ନା ଗୋଟେ ମାଗି ଆସି ତାର ଆଜି Ini toh mah, iri aja. Ini toh